Hello students, welcome to KPS study tutorial. आमे आजि षष्ठ श्रेणी गणित बहीर अभ्यास कार्य 5.8 रो 1 नंबर ठारु 12 नंबर पर्यंत गणित करबा। योगफल निर्णय कर। 1 नंबर 2 विभक्त 3 युक्त 1 विभक्त 3 एठे उभय रो हर अछि 3 तें लसागु हला 3। लब रे 2 युक्त 1 लेखिबा आमे कारण एठी 3 को 3 रे हरले 1 1 को 2 रे गनले 2 तेनु आमे लब रे 2 युक्त 1 समान 3 3 विभक्त 3 समान 1 3 विभक्त 3 लब एवं हर जते बेले समान रहे तार मूल्य 1 होए। ए कथा तमे पूर्व श्रेणी रे पढिजो। 2 नंबर 3 विभक्त 8 युक्त 1 विभक्त 8 एठी उभय रो हर अछि 8 तेनु लसागु हला 8 लब रे 3 युक्त 1 समान 4 विभक्त 8 ताको लघिष्ठ आकार रे प्रकाश करले एक विभक्त 2 हबो। 3 नंबर 1 विभक्त 9 युक्त 2 विभक्त 9 युक्त 5 विभक्त 9 एटी 3 टी जको भग्न संख्या रे हर अछि 9 तें लसागु हेगला 9 आ लब रे 1 युक्त 2 युक्त 5 समान 8 विभक्त क 9। 4 नंबर 1 पूर्णांक 2 विभक्त 5 युक्त 2 पूर्णांक 1 विभक्त 5 प्रथमे आमे एही मिश्र भग्नांश को अप्रकृत भग्नांश रे प्रकाश करिबा। तो 7 1 पूर्णांक 2 विभक्त 5 को अप्रकृत रे प्रकाश करले 7 विभक्त 5 युक्त 2 पूर्णांक 1 विभक्त 5 को मिश्र अप्रकृत भग्नांश रे प्रकाश करले 11 विभक्त 5। एठी उभय रे हर अछि 5 त लसागु हला 5 आ लब अछि 7 युक्त 11 तेनु 7 युक्त 11 विभक्त 5 समान 18 विभक्त 5 ताको मिश्र भग्नांश रे प्रकाश करले 3 पूर्णांक 3 विभक्त 5। 5 नंबर 2 पूर्णांक 1 विभक्त 7 युक्त 3 पूर्णांक 2 विभक्त 7 एटा मते ठीक सेही भली आमे अप्रकृत रे प्रकाश करले केते हबो ना 15 विभक्त 7 युक्त 23 विभक्त 7 उभय रो हर अछि 7 तेनु लसागु हे गेला 7 लब रे रहला 15 युक्त 23 समान 38 विभक्त 7 ताको आमे मिश्र भग्नांश रे प्रकाश करले केते हबो ना 5 पूर्णांक 3 विभक्त 7। तुमे एही गणितटाको मध्ये अन्य एक उपाय रे करि पारिबो। केमिति ना पूर्ण संख्या छि 2 युक्त 3 आउ तापरे भग्न संख्या बळी गला केते ना 1 विभक्त 7 युक्त 2 विभक्त 7 हम सेटा खातार लेखि छि त माने ताको लक्ष्य कर। 2 युक्त 3 हला 5 युक्त 1 त 7 2 त 7 को आमे मिश्रण करले हर अछि 7 त लसागु हला 7 लब रे रहला 1 युक्त 2 तेनु सेटा केते हला ना 3 युक्त 7 5 युक्त 3 युक्त 7 समान 5 पूर्णांक 3 विभक्त 7। 6 नंबर 1 विभक्त 5 युक्त 3 विभक्त 10 5 ओ 10 रो लसागु आमे बाहर करे 5 10 रो लसागु हला 10 10 को 5 रे हरिल हला 2 2 को 1 रे गुणिले 2 युक्त 10 को 10 रे हरिले 1 1 को आमे लब 3 रे गुणिबा 3 2 युक्त 3 विभक्त 10 समान 5 विभक्त 10 5 विभक्त 10 को आमे लघिष्ठ आकार रे प्रकाश करले केते हबो ना 1 विभक्त 2। 7 नंबर 3 विभक्त 8 युक्त 5 विभक्त 16 8 और 16 रे आमे लसागु बाहर करिबा 8 और 16 रे लसागु हला 16 16 को प्रथमे आमे 8 रे हरि दबा हरि लेला 2 2 को 3 रे गुणिबा 2 3 6 युक्त 16 को 16 रे हरले 1 1 को 5 रे गुणिले 5 त 6 युक्त 5 विभक्त क 16 हेगला केते ना 11 विभक्त 16। 8 नंबर 5 विभक्त 8 युक्त 5 विभक्त 12 8 और 12 रो लसागु 24 24 को 8 रे हरिले 3 3 को 5 रे गुणिले 15 युक्त 24 को 12 रे हरिले 2 2 को 5 रे गुणिले 10 तो 15 युक्त 10 विभक्त 24 समान 25 विभक्त 24 ताको आमे मिश्र भग्नांश रे प्रकाश करले केते हबो ना 1 पूर्णांक 1 विभक्त 24। 9 नंबर 4 विभक्त 9 युक्त 5 विभक्त 12 9 ओ 12 लसागु 36 36 को 9 रे हरिले 4 4 को 4 रे गुणिले 4 चो 16 युक्त 36 को 12 रे हरिले 3 3 को 5 रे गुणिले 15 तेणु केते हला ना 16 युक्त 15 विभक्त 36 16 15 को मिसाइ देले केते हबो ना 31 31 विभक्त को 36। 10 नंबर 1 पूर्णांक 3 विभक्त 8 युक्त 2 पूर्णांक 5 विभक्त 12 प्रथमे आमे 1 पूर्णांक 3 युक्त 8 ओ 2 पूर्णांक 5 युक्त 12 को अप्रकृत रे प्रकाश करि देबा तले 1 पूर्णांक 3 युक्त 8 केते हबो ना 11 विभक्त 8 2 पूर्णांक 5 युक्त 12 को अप्रकृत रे प्रकाश करले केते हबो ना 29 विभक्त 12 त
ତେଣୁଟି ହର ରହିଲା କିଏ ଆଠ ଓ ବାର, ଆଠ ବାରର ଲସାଗୁ ହେଲା ଚବିଶ, ଚବିଶକୁ ଆମେ ଆଠରେ ହରିଲେ ତିନି, ତିନିକୁ ଏଗାରରେ ଗୁଣିଲେ ତେତିଶ, ଯୁକ୍ତ ଚବିଶକୁ ବାରରେ ହରିଲେ ଦୁଇ, ଦୁଇକୁ ଅଣତିରିଶରେ ଗୁଣିଲେ ହେଲା ଅଠାବନ। ତେଣୁ ତେତିଶ ଯୁକ୍ତ ଅଠାବନ ବିଭକ୍ତ ଚବିଶ ମିଶେଇଗଲେ କେତେ ହେବ ନା ଏକାନବେ ବିଭକ୍ତକୁ ଚବିଶ, ତାକୁ ଯଦି ଆମେ ଅପ୍ରକୃତରେ ପ୍ରକାଶ କରିବା ତିନି ପୂର୍ଣ୍ଣଙ୍କ ଉଣେଇଶ ବିଭକ୍ତ ଚବିଶ। ସେଇ ଗଣିତକୁ ମଧ୍ୟ ତୁମେ ଅନ୍ୟ ଏକ ଉପାୟରେ ମଧ୍ୟ କରିପାରିବ। ଏକ ଆଉ ଦୁଇ ଦୁଇଟାକୁ ପୂର୍ଣ୍ଣ ସଂଖ୍ୟା ଅଛି, ସେ ଦୁଇଟାକୁ ଆମେ ଯୋଗ କରିଦେବା, ପ୍ରଥମେ ହେଲା ତିନି, ତାପରେ ରହିଲା କିଏ ତିନି ବ୍ୟକ୍ତ ଆଠ, ପାଞ୍ଚ ବ୍ୟକ୍ତ ବାର, ତିନି ବ୍ୟକ୍ତ ଆଠ ପାଞ୍ଚ ବ୍ୟକ୍ତ ବାହାରକୁ ଯୋଗ କଲେ ଆଠ ବାର ଲସାଗୁ ହେଲା ଚବିଶ, ଚବିଶକୁ ଆଠରେ ହେଲେ ତିନି, ତିନିକୁ ତିନିରେ ଗୁଣିଲେ ନଅ, ଯୁକ୍ତ ଚବିଶକୁ ବାର ହେଲେ ଦୁଇ, ଦୁଇକୁ ପାଞ୍ଚରେ ଗୁଣିଲେ ଦଶ। ତେଣୁ ନଅ ଯୁକ୍ତ ଦଶ ବିଭକ୍ତ ଚବିଶ କେତେ ହେଇଗଲା ନା ତିନି, ଯେଉଁ ପୂର୍ଣ୍ଣ ସଂଖ୍ୟା ଆମେ ମିଶ୍ରଣ କରିଥିଲେ ତିନି, ତିନି ଯୁକ୍ତ ଉଣେଇଶ ବିଭକ୍ତ ଚବିଶ, ତାକୁ ଯଦି ମିଶ୍ର ଭଗ୍ନାଂଶ ପ୍ରକାଶ କେତେ କଲେ କେତେ ହେଇଯିବ ନା ତିନି ପୂର୍ଣ୍ଣଙ୍କ ଉଣେଇଶ ବିଭକ୍ତ ଚବିଶ। ଏଗାର ନମ୍ବର, ଏକ ପୂର୍ଣ୍ଣଙ୍କ ଦୁଇ ବିଭକ୍ତ ପାଞ୍ଚ ଯୁକ୍ତ ଦୁଇ ପୂର୍ଣ୍ଣଙ୍କ ତିନି ବିଭକ୍ତ ଦଶ ଯୁକ୍ତ ତିନି ପୂର୍ଣ୍ଣଙ୍କ ଏକ ବିଭକ୍ତ ଦୁଇ, ଏସବୁକୁ ଆମେ ପ୍ରଥମେ ଅପ୍ରକୃତରେ ପ୍ରକାଶ କରିବା। ଏକ ପୂର୍ଣ୍ଣଙ୍କ ଦୁଇ ବିଭକ୍ତ ପାଞ୍ଚକୁ ଅପ୍ରକୃତରେ ପ୍ରକାଶ କଲେ ସାତ ବିଭକ୍ତ ପାଞ୍ଚ, ଯୁକ୍ତ ଦୁଇ ପୂର୍ଣ୍ଣଙ୍କ ତିନି ବିଭକ୍ତ ଦଶକୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କଲେ ତେଇଶ ବିଭକ୍ତ ଦଶ, ଯୁକ୍ତ ତିନି ପୂର୍ଣ୍ଣଙ୍କ ଏକ ବିଭକ୍ତ ଦୁଇକୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କଲେ ସାତ ବିଭକ୍ତ ଦୁଇ। ତେଣୁ ଆମେ ସାତ ବିଭକ୍ତ ପାଞ୍ଚ ଯୁକ୍ତ ତେଇଶ ବିଭକ୍ତ ଦଶ ଯୁକ୍ତ ସାତ ବିଭକ୍ତ ଦୁଇର ଯୋଗଫଳ ବାହାର କରିବା। ପାଞ୍ଚ ଦଶ ଦୁଇର ଲସାଗୁ ହେଲା ଦଶ, ଦଶକୁ ପାଞ୍ଚରେ ହରିଲେ ଆମେ ପାଇବା ଦୁଇ, ଦୁଇକୁ ସାତରେ ଗୁଣିଲେ ଚଉଦ, ଯୁକ୍ତ ଦଶକୁ ଦଶରେ ହରିଲେ ଏକ, ଏକକୁ ତେଇଶରେ ଗୁଣିଲେ ତେଇଶ, ଯୁକ୍ତ ଦଶକୁ ଦୁଇରେ ହରିଲେ ପାଇବା ପାଞ୍ଚ, ପାଞ୍ଚକୁ ସାତରେ ଗୁଣିଲେ ପଇଁତିରିଶ। ତେଣୁ କେତେ ହେଲା ନା ଚଉଦ ଯୁକ୍ତ ତେଇଶ ଯୁକ୍ତ ପଇଁତିରିଶ ବିଭକ୍ତ ଦଶ। ଲବକୁ ସବୁ ଯୋଗ କରିଲେ କେତେ ହେବ ନା ବାସ୍ତରି, ବାସ୍ତରି ବିଭକ୍ତ ଦଶ, ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା କେତେ ହେବ ନା ସାତ ପୂର୍ଣ୍ଣଙ୍କ ଦୁଇ ବିଭକ୍ତ ଦଶ, ଦୁଇ ବିଭକ୍ତ ଦଶକୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିଦେଲେ ଏକ ତ ପାଞ୍ଚ, ତେଣୁ ଉତ୍ତରଟି ହେଲା ସାତ ପୂର୍ଣ୍ଣଙ୍କ ଏକ ବିଭକ୍ତ ପାଞ୍ଚ। କିମ୍ବା ଆଉ ଗୋଟେ ଉପାୟରେ ମଧ୍ୟ ଆମେ କରିବା, ପୂର୍ଣ୍ଣ ସଂଖ୍ୟା ତିନିଟା ଏକ ଯୁକ୍ତ ଦୁଇ ଯୁକ୍ତ ତିନିକୁ ଆମେ ଯୋଗ କରିଦେବା କେତେ ହେବ ନା ଛଅ, ତାପରେ ରହିଲା କିଏ ନା ଦୁଇ ବ୍ୟକ୍ତ ପାଞ୍ଚ ଯୁକ୍ତ ତିନି ବ୍ୟକ୍ତ ଦଶ ଯୁକ୍ତ ଏକ ତ ଦୁଇକୁ ଆମେ ଯୋଗ କରିବା, ପାଞ୍ଚ ଦଶ ଦୁଇରେ ଲସାଗୁ ହେଲା କେତେ ଦଶ, ଦଶକୁ ପାଞ୍ଚରେ ହରିଲେ ଦୁଇ, ଦୁଇ ଦୁଇରେ ଚାରି, ଯୁକ୍ତ ଦଶକୁ ଦଶରେ ହରିଲେ ଏକ, ତିନିକେ ତିନି ଯୁକ୍ତ ଦଶକୁ ଦୁଇରେ ହରିଲେ ପାଞ୍ଚ, ପାଞ୍ଚକେ ପାଞ୍ଚ ରହିଲା କେତେ ନା ଚାରି ଯୁକ୍ତ ତିନି ଯୁକ୍ତ ପାଞ୍ଚ ବିଭକ୍ତ ଦଶ, ଏସବୁକୁ ଆମେ ଯୋଗ କରିଦେଲେ କେତେ ହେବ ନା ବାର ବିଭକ୍ତ ଦଶ, ଛଅ ଯୁକ୍ତ ବାର ବିଭକ୍ତ ଦଶ। ତେଣୁ ସେ ବାର ତ ଦଶକୁ ପୁଣି ଯଦି ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା ସେଟା ହେବ ଏକ ପୂର୍ଣ୍ଣଙ୍କ ଦୁଇ ବିଭକ୍ତ ଦଶ, ତେଣୁ ଛଅ ଯୁକ୍ତ ଏକ ପୂର୍ଣ୍ଣଙ୍କ ଦୁଇ ବିଭକ୍ତ ଦଶ ସମାନ ସାତ ପୂର୍ଣ୍ଣଙ୍କ ଦୁଇ ବିଭକ୍ତ ଦଶ, ଦୁଇ ବିଭକ୍ତ ଦଶକୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ ଏକ ବିଭକ୍ତ ପାଞ୍ଚ, ତେଣୁ ଉତ୍ତର ହେବ ସାତ ପୂର୍ଣ୍ଣଙ୍କ ଏକ ବିଭକ୍ତ ପାଞ୍ଚ। ବାର ନମ୍ବର, ଏକ ପୂର୍ଣ୍ଣଙ୍କ ଏକ ବିଭକ୍ତ ଦଶ ଯୁକ୍ତ ଦୁଇ ପୂର୍ଣ୍ଣଙ୍କ ଏକ ବିଭକ୍ତ ପନ୍ଦର ଯୁକ୍ତ ତିନି ପୂର୍ଣ୍ଣଙ୍କ ଏକ ବିଭକ୍ତ ଛଅ, ଏସବୁକୁ ଆମେ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବା। ଏକ ପୂର୍ଣ୍ଣଙ୍କ ଏକ ବିଭକ୍ତ ଦଶକୁ ଅପ୍ରକୃତରେ ପ୍ରକାଶ କଲେ କେତେ ହେବ ନା ଏଗାର ବିଭକ୍ତ ଦଶ, ଯୁକ୍ତ ଦୁଇ ପୂର୍ଣ୍ଣଙ୍କ ଏକ ବିଭକ୍ତ ପନ୍ଦରକୁ ମିଶ୍ର ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କଲେ ଏକତିରିଶ ବିଭକ୍ତ ପନ୍ଦର, ଯୁକ୍ତ ତିନି ପୂର୍ଣ୍ଣଙ୍କ ଏକ ବିଭକ୍ତ ଛଅକୁ ଆମେ ଯଦି ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବା କେତେ ହେବ ନା ଉଣେଇଶ ବିଭକ୍ତ ଛଅ। ତାପରେ ଦଶ ପନ୍ଦର ଛଅର ଲସାଗୁ ଆମେ ବାହାର କରିବା, ଦଶ ପନ୍ଦର ଛଅର ଲସାଗୁ ହେଲା ତିରିଶ, ତିରିଶକୁ ଦଶରେ ହରିଲେ ତିନି, ତିନିକୁ ଏଗାର ଗୁଣିଲେ ତେତିଶ, ଯୁକ୍ତ ତିରିଶକୁ ପନ୍ଦରରେ ହରିଲେ ଦୁଇ, ଏକତିରିଶରେ ଦୁଇ ଗୁଣିଲେ ବାଷଠି, ଯୁକ୍ତ ତିରିଶକୁ ଛଅରେ ଛଅରେ ହରିଲେ କେତେ ହେବ ପାଞ୍ଚ, ପାଞ୍ଚକୁ ଉଣେଇଶରେ ଗୁଣିଲେ ପଞ୍ଚାନବେ, ତାହେଲେ କେତେ ହେଲା ନା ତେତିଶ ଯୁକ୍ତ ବାଷଠି ଯୁକ୍ତ ପଞ୍ଚାନବେ ବିଭକ୍ତ ତିରିଶ ହେଲା କେତେ ନା ଶହେ ନବେ ବିଭକ୍ତ ତିରିଶ, ତାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ ଛଅ ପୂର୍ଣ୍ଣଙ୍କ ଦଶ ବିଭକ୍ତ ତିରିଶ, ଦଶ ବିଭକ୍ତ ତିରିଶକୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ ଏକ ବିଭକ୍ତ ତିନି, ତେଣୁ ଉତ୍ତର ହେବ ଛଅ ପୂର୍ଣ୍ଣଙ୍କ ଏକ ବିଭକ୍ତ ତିନି। କିମ୍ବା ତୁମେ ଆଉ ଗୋଟେ ଉପାୟରେ ମଧ୍ୟ କରିପାରିବ, ଏକ ଦୁଇ ତିନି ଯେଉଁ ପୂର୍ଣ୍ଣଙ୍କ ଅଛି ତାକୁ ଆଗ ଯୋଗ କରିଦେବା, ଯୋଗ କରିଥିଲେ କେତେ ହେଲା ନା ଛଅ, ତାପରେ ପଡ଼ିଲା କିଏ ନା ଏକ ବିଭକ୍ତ ଦଶ ଯୁକ୍ତ ଏକ ବିଭକ୍ତ ପନ୍ଦର ଯୁକ୍ତ ଏକ ବିଭକ୍ତ ଛଅ, ତେଣୁ ତାର ଲସାକୁ ଦଶ ପନ୍ଦର ଛଅର ଲସାକୁ ହେଲା ତିରିଶ, ତିରିଶକୁ ଦଶରେ ହରିଲେ ହେଲା ତିନି, ତିନିକୁ ଏକରେ ଗୁଣିଲେ ତିନି, ଯୁକ୍ତ ତିରିଶକୁ ପନ୍ଦରରେ ହରିଲେ ଦୁଇ, ଦୁଇ କେ ଦୁଇ, ଯୁକ୍ତ ତିରିଶକୁ ଛଅରେ ହରିଲେ ପାଞ୍ଚ, ପାଞ୍ଚ କେ ପାଞ୍ଚ, ତେଣୁ କେତେ ହେଲା ନା ତିନି ଯୁକ୍ତ ଦୁଇ ଯୁକ୍ତ ପାଞ୍ଚ ବିଭକ୍ତ ତିରିଶ, ଛଅ ସମାନ ଛଅ ଯୁକ୍ତ ଦଶ ବିଭକ୍ତ ତିରିଶ, ଦଶ ବିଭକ୍ତ ତିରିଶକୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ ଏକ ବିଭକ୍ତ ତିନି, ତେଣୁ ତାର ଉତ୍ତର ହେଲା ଛଅ ପୂର୍ଣ୍ଣଙ୍କ ଏକ ବିଭକ୍ତ ତିନି।
ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର୍ କରିବେ ଆଉ ମୋର ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ।